ପିଲାମାନେ ଆଜି ହେଉଛି ଶିଶୁ ଦିବସ। ଶୁଭ ଶିଶୁ ଦିବସ, ଶୁଭ ଦୀପାବଳି ମଧ୍ୟ। ଏହି ବର୍ଷ ଶିଶୁ ଦିବସ ଏବଂ ଦୀପାବଳି ଏକା ସାଙ୍ଗରେ ପଡ଼ିଛି। ଏହି ଅବସରରେ ମୁଁ ତୁମମାନଙ୍କୁ ଏକ କବିତା ଆବୃତ୍ତି କରି ଶୁଣାଉଛି। କବିତାଟି ହେଲା, ଏସନ ଆସିଛି ଆଲୋକର ପର୍ବ, ପବିତ୍ର ପର୍ବ ଦୀପାବଳି। ଅଜ୍ଞାନ ଅନ୍ଧାର ଦୂର କରିଦେବା ଜ୍ଞାନର ପ୍ରଦୀପ ଜାଳି। ବାଣ ବାରୁଦର ଧୂଆଁ କରିଦିଏ ଆକାଶକୁ ଧୂମ୍ରମୟ। ଶ୍ୱାସ ପ୍ରଶ୍ୱାସକୁ କଠିନ ପ୍ରକ୍ରିୟା କରିଦିଏ ଧୂମ୍ରଚୟ। ନିର୍ବାଣ ଆଲୋକେ କରି ତେଜୋଦୀପ୍ତ ଭକ୍ତିରେ ପ୍ରଦୀପ ଜାଳି। ଭୋଗ ରାଗ ଦେଇ ପୂଜିବା ମା କାଳୀ, ନ ଦେଇ ଜୀବର ବଳି। ଲକ୍ଷ ଲକ୍ଷ ଦୀପ ପୁର ପଲ୍ଲୀନଗ୍ରେ ଏକା ସାଥେ ଦେବା ଜାଳି। କରୋନା ଦାନବ ତାହାର ଶିଖାରେ ନିଶ୍ଚିହ୍ନ ହୋଇବ ଜଳି। ସମସ୍ତଙ୍କୁ ମୋର ହୃଦୟ କନ୍ଦରୁ ପ୍ରୀତି ଶୁଭ ଦୀପାବଳି। ମିଳିମିଶି ଆସ ପ୍ରଦୀପ ଜାଳିବା ମହାମାରୀ ଯାଉ ଟଳି। ଏ ବର୍ଷ ସାଥିରେ ନେଇ ଆସିଅଛି ତେଜୋଦୀପ୍ତ ଦୀପାବଳି। ଚାଚା ନେହେରୁଙ୍କ ଜନ୍ମ ବାର୍ଷିକୀ ପାଳିବା ଜାଳି ଦୀପାଳି। ଭାରତୀୟ ମୁକ୍ତି ମହାସଂଗ୍ରାମର ମହାଯୋଦ୍ଧା ଦେଶପ୍ରେମୀ, ସ୍ୱାଧୀନ ଭାରତ ନବନିର୍ମାତା ସେ, ଶାନ୍ତିପ୍ରିୟ ବିଶ୍ୱପ୍ରେମୀ। ନନ୍ ଆଲାଇନ୍ଡ ମୁଭମେଣ୍ଟ ସଙ୍ଗେ ତାଙ୍କ ପଞ୍ଚଶୀଳ ନୀତି। ପଡ଼ୋଶୀଙ୍କ ସଙ୍ଗେ ଉତ୍ତମ ସମ୍ପର୍କ, ସାରା ବିଶ୍ୱ ପାଇଁ ଶାନ୍ତି। ଶୂନ୍ୟରୁ ଆରମ୍ଭ କରିଥିଲେ ଯିଏ ପ୍ରଥମ ପ୍ରଧାନମନ୍ତ୍ରୀ। ସମାଜବାଦର ପ୍ରବକ୍ତା ସେ ଥିଲେ, ସତ୍ୟ ଅହିଂସା ତନ୍ତ୍ରୀ। ଦେଶକୁ ବିଶ୍ୱରେ ପ୍ରତିଷ୍ଠା କରିଲେ, ଠିଆ ହେଲା ଏଇ ଜାତି। ନିଜର ନାବର ତଳି ମେଲିଣ ସମୃଦ୍ଧ ହେଲା ଏ ଜାତି। ଭୁଷୁଡ଼ି ପଡ଼ିଲା ଆର୍ଥିକ ସ୍ଥିତିକୁ ମଜବୁତ କରିଥିଲେ। ସାରା ଭାରତକୁ ନିଜର କରିରେ ପ୍ରଭୃତ ପ୍ରଗତି ଦେଲେ। ଗୋଲାପ ସୁମନ ପରିକା ହୃଦୟ ଶିଶୁଙ୍କର ଅତି ପ୍ରିୟ। ନିଜ ଜନ୍ମଦିନ ଶିଶୁଙ୍କ ନାମରେ କରିଦେଲେ ଶିଶୁପ୍ରିୟ। ନଭେମ୍ବର ମାସ 14 ତାରିଖ ଶୁଭ ଲଗନରେ ଆଜି। ଶିଶୁ ଦିବସର ପବିତ୍ର ଲଗନେ ମୋ ପ୍ରୀତି ଶୁଭେଚ୍ଛା ରାଜି। ଧନ୍ୟବାଦ ପିଲାମାନେ।